ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦେଶୀ ଚିକେନ୍ କଷା। ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ୍କୁ ହଳଦୀ ତେଲରେ ଗୋଳେଇ ଦେଇଛି। କରେଇରେ ବି ତେଲ ଗରମ ହେଇଗଲାଣି। ଏବେ ଡାଲଚିନି ପକାଇଦେବା, ଦେନ୍ ଗୁଜୁରାତି ପକାଇଦେବା, ଯେମିତି ଚିକେନ୍ଟା ଅଧିକ ଟେଷ୍ଟ ଲାଗିବ। ଦେନ୍ କଟା ହେଇଥିବା ପିଆଜ ସବୁକୁ ପକାଇଦେବା ତେଲରେ। ତାପରେ ଅଳ୍ପ କିଛି ଲୁଣ ଏଡ଼୍ କରିଦେବା। ଦେନ୍ ପିଆଜଟା ରେଡ଼୍ ହେଇ ଆସିସାରିଲା ପରେ, ଦେଖନ୍ତୁ ରେଡ଼୍ ହେଇଯାଇଛି। ରେଡ଼୍ ହେଲା ପରେ ମୁଁ ଟମାଟୋ ପେଷ୍ଟ କରିକି ରଖିଥିଲି, ସେଟାକୁ ଏଇଠି ପକାଇଦେବା। ତାପରେ ହଳଦୀ 1 ଚାମଚ, ଆଉ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇଦେବା। ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ଆପଣ ପକାଇ ପାରିବେ। ତାପରେ ଗରମ ମସଲା ପକାଇବା। ତାପରେ ଚିକେନ୍ ମସଲା ପକାଇବା। ଯେହେତୁ ଚିକେନ୍ ହେଉଛି, ଚିକେନ୍ ମସଲା ତ ନିହାତି ଦରକାର। ଦେନ୍ ମସଲାକୁ ଭଲସେ କଷିଦେବା। ଦେନ୍ ମସଲା ସହିତ ଏବେ ଅଳ୍ପ କିଛି ଲୁଣ ଏଡ଼୍ କରିଦେବା। ଦେଖନ୍ତୁ, ଆମ ମସଲା ଠିକ୍ଠାକ୍ ହେଇଗଲାଣି। ଏବେ ଆମେ ଚିକେନ୍କୁ ପକାଇବା। ଚିକେନ୍ ସବୁ ମସଲାକୁ ଗୋଳେଇ ଦେବା ଭଲ ଭାବରେ। ଦେନ୍ କିଛି ସମୟ ପାଇଁ ଢାଙ୍କା ଦେଇଦେବା, କାହିଁକିନା ଦେଶୀ ମାଂସ ନା, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ମୁଁ ପାଣି ଦେଇକି ଆଳୁ ଦେଇଦେଇଛି, ଯାହା ବଦଳରେ 2ଟା ସିଝିଯିବ ଏବେ। ଦେନ୍ ଦେଖନ୍ତୁ, ଆମ ଚିକେନ୍ ଏବେ ରେଡ଼ି। ଏମିତି ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।